ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ସ୍ୱର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ପ୍ରତିଟି ଅକ୍ଷର ଅସ୍ୱର ଯୋଗ ହୋଇ ଉଚ୍ଚାରିତ ହୋଇଥାଏ। ତେବେ ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣର ଗୋଟିଏ ଗୋଟିଏ ଅକ୍ଷର ବିଷୟରେ ଜାଣିବା। କ ଖ ଗ ଘ ୱ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଏହିପରି 25ଟି। ଜ ର ଳ ବ ତାଲବେଶ ମୂର୍ଧନେଶ ଦନ୍ତେଶ ହ କ୍ଷ ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏଗୁଡ଼ିକ ହେଲା ଅତିରିକ୍ତ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ଆସ ଏବେ ଆମେ ଏହାକୁ ଲେଖିବା ଓ କହିବା। କ କରେ କଲମ, ଖ ଖରେ ଖଟ, ଗ ଗରେ ଗଛ, ଘ ଘରେ ଘର, ୱ ୱରେ ପଙ୍ଖା, ଚ ଚରେ ଚକ, ଛ ଛରେ ଛତା, ଜ ଜରେ ଜହ୍ନ, ଝ ଝରେ ଝରଣା, ନ୍ୟ ନ୍ୟରେ ଘଞ୍ଚ, ଟ ଟରେ ଟମାଟ, ଠ ଠରେ ଠକ, ଡ ଡରେ ଡଙ୍ଗା। ଶବ୍ଦର ଆଗରେ ଥିବା ଡ ଅକ୍ଷରଟି ଖୁବ୍ ଦୃଢ଼ ଭାବେ ଉଚ୍ଚାରିତ ହୁଏ। ତେଣୁ ସେହି ଡ ତଳେ ବିନ୍ଦୁ ବସେ ନାହିଁ। ଢ ଢରେ ଢୋଲ। ଶବ୍ଦର ଆଗରେ ଥିବା ଢ ଅକ୍ଷରଟି ଖୁବ୍ ଦୃଢ଼ ଭାବେ ଉଚ୍ଚାରିତ ହୁଏ। ତେଣୁ ସେହି ଢ ତଳେ ବିନ୍ଦୁ ବସେ ନାହିଁ। ଣ ଣରେ ବାଣ, ତ ତରେ ତବଲା, ଥ ଥରେ ଥକା। ପରିଶ୍ରମ କଲେ ଆମକୁ ଥକା ଲାଗେ। ଦ ଦରେ ଦର୍ପଣ, ଧ ଧରେ ଧନୁଶର, ନ ନରେ ନଡ଼ିଆ, ପ ପରେ ପଇଡ଼, ଫ ଫରେ ଫଳ, ବ ବରେ ବଗ, ଭ ଭରେ ଭଜନ। ଆମେ ଠାକୁରଙ୍କଠାରେ ଭଜନ ଗାଉ। ମ ମରେ ମହୁମାଛି, ଜ ଜରେ ଜବ, ର ରରେ ରଥ, ଳ ଳରେ ଜଳ, ୱ ୱରେ ତାୱା। ତାଲବେଶ ଷରେ ଶଗଡ଼, ମୂର୍ଧନେଶ ମୂର୍ଧନସରେ ଷଣ୍ଢ, ଦନ୍ତ୍ୟସ ଷରେ ସଡ଼କ, ହ ହରେ ହସ, କ୍ଷ କ୍ଷରେ କ୍ଷତ, ଡ ଡରେ ଘଡ଼ଘଡ଼ି। ଯେଉଁ ଶବ୍ଦଗୁଡ଼ିକ ମଝିରେ କିମ୍ବା ଶେଷରେ ଡ ଥାଏ ସେହି ଡଟି ଉଚ୍ଚାରଣ ବେଳେ ଦୃଢ଼ ଭାବେ ଉଚ୍ଚାରିତ ନ ହୋଇ କ୍ଷୀଣ ଭାବେ ଉଚ୍ଚାରିତ ହୁଏ। ସେହି ଡ ତଳେ ବିନ୍ଦୁ ବସେ। ଢ ଢରେ
କଢ଼। ଯେଉଁ ଶବ୍ଦଗୁଡ଼ିକ ମଝିରେ କିମ୍ବା ଶେଷରେ ଢ ଥାଏ ସେହି ଢଟି ଉଚ୍ଚାରଣ ବେଳେ ଦୃଢ଼ ଭାବେ ଉଚ୍ଚାରିତ ନ ହୋଇ କ୍ଷୀଣ ଭାବେ ଉଚ୍ଚାରିତ ହୁଏ। ସେହି ଢ ତଳେ ବିନ୍ଦୁ ବସେ। ୟରେ ସମୟ। ଳରେ ଲଙ୍କା।